ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ସାହସପୁର ଝାଡ଼ଡ଼ା ଏବଂ ଛକରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ଦେଖିବାକୁ ମିଳୁଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ ନେଇ ଦୀର୍ଘ ସମୟ ଧରି ଟାୟାର ଜାଳି ରାସ୍ତା ଅବରୋଧ ହୋଇଛି। ନିକଟସ୍ଥ ଗ୍ରାମରେ ଯାତ୍ରା ହେଉଥିବା ବେଳେ ଜଣେ ଝିଅକୁ କମେଣ୍ଟ ମରା ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏ ଘଟଣାକୁ ନେଇ କିଛି ଯୁବକ ଝାତଡ଼ା ଛକରେ ଗୋଟିଏ ଦୋକାନକୁ ଭଙ୍ଗାରୁଜା କରିବା ସହ ଗୋଟିଏ ମଟରସାଇକେଲକୁ ପୋଡ଼ି ଦେଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରି ଅନନ୍ତପୁର ଗୋପାଳପୁର ରାସ୍ତା ଝାଡ଼ତା ଛକ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।